हेलो फ्रेंड्स, गुड मॉर्निंग, जोहार, जय माँ समली। केन्दा अच्छा आपण मैने आशा कर सबे भर थे। यहाँ सकाल टाइम अच्छे तो 10:30 दल भात बस ओल सा देख बंधाकोबी बंधाकोबी जी थिले तार पापा देखा ऊपर किए गहम सुखा सुखी और साग के बाछा ठंडा लगुला सुखी कानूल ଏଟା ଶୁଖେଇଥିଲି ମାନେ କଥା ହଉଥିଲି ଖରା କରୁଥିଲା କିଛି ନି ଦିଶୁଥାଏ ମୋବାଇଲ ତ ମୋତେ ଦିଶୁଥିଲା କିନି ଦିଶୁଥାଏ ଯେ ମୁଁ ଦେଖିନି ପାରୁଥିଲି ମୁଇଁ ଉପରେ ଏଇଟା ଶାଗ ବାଛୁଛେ ଓଲ ଶାଗ ଦେଖୁନ୍ ଘରେ ଥଣ୍ଡା ଲାଗୁଥିଲା ହେଥିଲେ ଉପରେ ଖରା ଉପରେ ବାଛିଲି ଅନ୍ଧାର ବାଛି ନେଉଛେ ଦେଖୁନ୍ ଟିପି ଟିପି ପାଚିଲା ବେଳେ ହେଇଥିଲା ହେଟା ମାନଙ୍କୁ କୁଟି ନେଉଛେ ଦେହରେ ହେଟା ବାଛି ଅଛେ କାଲି ନେଉଛେ ଘର ତଲକି ତଲକି ଶାଗ ଶୁଗା ଧରି କରି ପଟା ଉତରୁଛେ ତଲିକିଲି କେଡ଼େଟା ଗୋଟିଏ ପଥର ମାନଙ୍କୁ ଛିଣି ନେଉଛି କେଡ଼େ ବନ୍ଧା ଯେ କେଡ଼େଟା ଗୋଟେ ପୁରା 8 ଦିନ କି ଆମ ଗୋଟିକେ ଯେଡ଼େ ଅଛେ ଯେ ଦିନ ଖାଇ ପାରମୁ କିନ୍ତି ତାର ପତର କେଡ଼େ କେଡ଼େ ଦେଖୁନ୍ ଭାତ ଖାଇଲା ପୁରା କଲେ ଭାତ ହେବା ତୁ ପତରେ ଭାତ ଖାଇବି ନି ପାରୁ କେଡ଼େ କେଡ଼େ ପତର ଯେ ନା ଦେଖୁଥୁନି ବାହାରେ ସବୁକେ ଉଠି କରି ଏଟା ରଖିନି ତୁ ଫାଲେ ରାନ୍ଧିବି ଫାଲେ ଥିର ଫାଲେ ଟିକେ ରାନ୍ଧିବି ବାକିଟା ସବୁ ରଖିନେଲି କେଡ଼େ କେଡ଼େ ପତର ଏଟା ଦେଖୁଥିଲି ସେ ଇଆର ଟିକେ ଦେଖିନୁ ଆମର ନିନିକେ ଦେଖ ନୂଆ ସାର୍ଟ ପିନ୍ଧିଛେ ଇଆର ଦେଖା ତୋ ସାର୍ କେନ୍ଦା ଦିଛେ ବତାବେ କିଏ କିଣିଛେ କହନି ଓଟା ସାଣ୍ଡିଲ ତାର ନୂଆ ସାଣ୍ଡିଲ ତାର ମାମୁଁ ନୁଇଁଛେ ନା ନିନି ହାତ ମୁଇଁ ରାନ୍ଧୁଛେ ଓଲ ଶାଗ ଓଲ ଶାଗଟା ଦେଇଥିଲି ତାପରେ ଏଇଟା ପାତଘଣ୍ଟା କାଟି କରିଥିଲି ମୁଇଁ ପାତଘଣ୍ଟା 2ଟା ବଡ଼ ବଡ଼ଟା ଆଉ ସେ ଛୋଟ ଛୋଟ ଓଲ ଶାଗ ସେ ଜଗାଲା ବେଲା କାଟସନ୍
ନେଇକି ଅଧା ଅଧା କାଟିକରି ଯେନ୍ ରଖି ଦେସନ୍ ଯେ ଏଭଳି ଶାଗେ ଭଲ ଲାଗୁଥିଲା। ଆପଣ ଦେଖୁନ୍ ଏଇଟା ପତଙ୍ଗଟା ଦେଇକରି ଢାବି ନେମି ନୁନା ଦେଇକରି ଏଇଟା ତେଲ ପରିଚିଥିଲି ତାପରେ ଏଇଟା ହେଇଗଲା ଓଲ ଶାଗ ଦେଖୁନ୍ ତାପରେ ଇଆଡ଼େ ଏଇଟା ବସେଇଥିଲି କୋବି କୋବି ତ ସନ୍ତୁଳି ନେଇଥିଲି କିଛି ନେଇ ଦେଇନ ଶୁଖା ମସଲା ମସଲି ଦେଇକରି ଦେଖୁନ୍ କୋବି ମୋର କୋବି ଭିତରେ ହେଇଯାଇଥିଲା ନ କୋବି ଭଜା ଏଇଟା ଛେ କରେଇ ତୁ କିନି ଛାଣିଥିଲି ପୁଷ୍ପୁନି ଦିନେ ହେତରଲେ କଲିଆ କଲିଆ ଟିକେ ଦିଶୁଛେ ଏତେଲ ଥୁକରିଥିଲି ବେଲା ସେ ଛାଣିଲା ଗୁଣ ମାନେ ରହିଯାଇଥିଲା ଏତେଲେ ଟିକେ କଲିଆ ଦିଶୁଛେ ତରା ତରା ଶୁଣିଲି ଏନ୍ତା ହେସି ଛାଣିଲା ଥିରଟା ରହିଯାଇଥିଲା ସେଦିନ ଆଣ କିଣି ବୋଲି ଦେଖୁଥିଲି ଏହା ଦେଖୁନ୍ କେନ୍ତା ସୁପା ପାକ କରିଛନ୍ ଯେ ତାର ବାପା ଶୁଖୁଆ ଭଜା ଦେଖୁ ଶୁଖା ପାକ ଏଇଟା ଦେଖ କେନ୍ତା ଶୁଖା ଲାଲ ଜର୍ ଜର୍ କରି ପୁରା ଭାଜିଛନ୍ ମସ୍ତ ଏନ୍ତାଟା ଖାଲି ଖେସନ୍ ରାନ୍ଧିଛନ୍ ଟିକେ ଅଲଗା ତ ମହିଳାଟା ଖେସନ୍ ଭିଡ଼ିଓ କେନ୍ କରୁଛନ୍ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବି ସେୟାର୍ କରିବି ରଖୁଛେ ବାଏ ବାଏ।